ଟ୍ୱିଟ୍ କରି ବିବାଦ ଘେରରେ ବଲିଉଡ୍ ଅଭିନେତ୍ରୀ ମହଙ୍ଗା ପଡ଼ିଲା ବିବାଦୀୟ ବିଷୟବସ୍ତୁ ଉପରେ ମଚାଳିଆ ଲେଖା ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରୁଛନ୍ତି ୟୁଜର୍ସ ନର୍ଦର୍ଣ୍ଣ ଆର୍ମି କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କିଛିଦିନ ତଳେ ଏକ ଟ୍ୱିଟ୍ କରିଥିଲେ ସେ ଲେଖିଥିଲେ ଯେ ଭାରତୀୟ ଯବାନ ସବୁବେଳେ ପ୍ରସ୍ତୁତ ଭାରତ ସରକାରଙ୍କ ଅନୁମତି ପାଇବା କ୍ଷଣି ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତରେ ମିଶାଇବାକୁ ଏକଦମ୍ ପ୍ରସ୍ତୁତ ହୋଇ ରହିଛି ଏହି ଟ୍ୱିଟ୍ ଉପରେ ବଲିଉଡ୍ ଅଭିନେତ୍ରୀ ରିଚା ଚଢ଼ା ପ୍ରତିକ୍ରିୟା ରଖି ଲେଖିଥିଲେ ଯେ ଗଲୱାନ୍ ସେ ଝାଏ ଭାରତ ଓ ଚୀନ୍ ଭିତରେ ଗଲୱାନ୍ ଘାଟିକୁ ନେଇ ଏବେ ବି ବିବାଦ ଲାଗି ରହିଛି ଏଭଳି ସମୟରେ ରିଚାଙ୍କ ଏହି ଟ୍ୱିଟ୍କୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ ବିଜେପି ପକ୍ଷରୁ ରିଚାଙ୍କ ଏହି ଟ୍ୱିଟ୍କୁ କଡ଼ା ଭାଷାରେ ନିନ୍ଦା କରାଯାଇଛି ଏହାସହ ରିଚାଙ୍କ ଏଭଳି ପ୍ରତିକ୍ରିୟା ଯବାନଙ୍କ ମନୋବଳକୁ ଶକ୍ତ ଆଘାତ ପହଞ୍ଚାଇଛି ବୋଲି କହିଛି ଦଳ ରିଚାଙ୍କ ଏହି ଟ୍ୱିଟ୍ ଉପରେ ଅନେକ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି 2020 ମେ ଜୁନ୍ ମାସରେ ଲଦାଖର ଗଲୱାନ୍ ଘାଟିରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲେ ଚୀନ୍ ସେନା ଏହି ସମୟରେ ସେମାନଙ୍କୁ ଦୃଢ଼ ଜବାବ ଦେଇଥିଲେ ଭାରତୀୟ ଯବାନ ଭାରତ ଓ ଚୀନ୍ ଯବାନଙ୍କ ଭିତରେ ହୋଇଥିବା ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ ଆଉ ଏବେ ରିଚାଙ୍କ ଏହି ଟ୍ୱିଟ୍ ସେହି ଯବାନଙ୍କ ବଳିଦାନକୁ ଅସମ୍ମାନ ବୋଲି ୟୁଜର୍ସ ପ୍ରତିକ୍ରିୟା ରଖୁଛନ୍ତି। ब्यूरो रिपोर्ट, ओडिशा रिपोर्टर।